ଗଣେଶାୟ ନମଃ। ବ୍ରଜେ ପ୍ରସିଦ୍ଧଂ ନବନୀତଚୌରं ପ୍ରଜାଙ୍ଗଣାନାं ତୁଗଳस्य ଚୌରम् ଅନେକ ଜନ୍ମାର୍ଜିतं ପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚଂ ଚଂ ଚନ୍ଦ୍ରହାସା ଚକିଚଚା ସାଚରା ଶୁଭ୍ରକେଶା ଜଂ ଜଂ ଜଗଧିତା ଯୋଗିନୀ ଯୋଗରୂପା। ଡଂ ଡଂ ଡାଙ୍ଗିଣୀ ଡମ୍ବର କର ଧରା ଡାକ ହାକା ପ୍ରହାକା ରଂ ରଂ ରକ୍ତବସ୍ରା ରୁଧିରମଣିମୟା ଭଗବତୀ ପାତୁ ମାಂ ଦେବୀ ଦୁର୍ଗେ। ନମୋ ଭଗବତୀ ଶରଣ। ଦର୍ଶକ ବନ୍ଧୁ, ରାଶିଫଳ ବିଷୟରେ ଜାଣିବା ଆଗରୁ ଜାଣିବା ଆଜିର ରାଶି ନକ୍ଷତ୍ର ବିଷୟରେ। ଆଜି ଇଂରାଜୀ ତାରିଖ ଜୁଲାଇ ମାସ 27 ତାରିଖ 2024 ମସିହା ଶନିବାର। ଆଜି ସପ୍ତମୀ ତିଥି, ରେବତୀ ନକ୍ଷତ୍ର, ମୀନଚନ୍ଦ୍ର, ଧୃତି ଯୋଗ, ବିଷ୍ଟିକରଣ। ଦିବା 10 ଘଣ୍ଟା 23 ମିନିଟ୍ ପରେ ଭବକରଣ ଭୋଗ ହେବ। ଦିନଟିରେ ଯୋଗିନୀ ବାୟବ୍ୟ କୋଣରେ ରହୁଥିବାରୁ ବାୟବ୍ୟ କୋଣକୁ ଯାତ୍ରା ନିଷେଧ ଅଟେ। ଆଜି ଧନୁରାଶି ପୁରୁଷ ଓ ତୁଳାରାଶି ମହିଳାଙ୍କ ଘାତ ଚନ୍ଦ୍ର। ଦିନଟିରେ ରାହୁକାଳ ସମୟ ଦିବା 8 ଘଣ୍ଟା 38 ମିନିଟ୍ରୁ ଦିବା 10 ଘଣ୍ଟା 15 ମିନିଟ୍ ମଧ୍ୟେ। ଅମୃତ ସମୟ ଦିବା 8 ଘଣ୍ଟା 51 ମିନିଟ୍ରୁ ଦିବା 12 ଘଣ୍ଟା 18 ମିନିଟ୍ ମଧ୍ୟେ। ଦର୍ଶକ ବନ୍ଧୁ, ଚନ୍ଦ୍ରମା ଆଜି ବୁଧଙ୍କ ନକ୍ଷତ୍ରରେ ରାହୁଯୁକ୍ତ ହୋଇକି ମୀନ ରାଶିରେ ଗୋଚର କରିବେ। ମଙ୍ଗଳ ମେଷ ରାଶିରେ, ବୃହସ୍ପତି ବୃଷ ରାଶିରେ, ରବି ଶୁକ୍ର କର୍କଟ ରାଶିରେ, ବୁଧ ସିଂହ ରାଶିରେ, କେତୁ କନ୍ୟା ରାଶିରେ ଏବଂ ଶନିଶ୍ଚର ମହାଗ୍ରହ କୁମ୍ଭ ରାଶିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ରାଶିଫଳ ଜାଣିବା ଆଗରୁ ଜାଣିବା ଆଜିର ଦିବ୍ୟ ଚିନ୍ତନ ବିଷୟରେ। ଦିବ୍ୟ ଚିନ୍ତନରେ ଅଛି ଜନ୍ମଜାତକରେ କେନ୍ଦ୍ର ଏବଂ ତ୍ରିକୋଣ ସ୍ଥାନର ପରିଚୟ ଏବଂ କେଉଁ ଗ୍ରହ କେନ୍ଦ୍ର ତ୍ରିକୋଣ ସ୍ଥାନରେ ଥିଲେ ଜନ୍ମଜାତକ ଶତାୟୁ ହୋଇଥାଏ, ଉକ୍ତ ବିଷୟବସ୍ତୁ ନେଇକି ପରିଚିତ ହେବା। ଜନ୍ମଜାତକରେ ଲଗ୍ନ, ଚତୁର୍ଥ, ସପ୍ତମ ଏବଂ ଦଶମ ସ୍ଥାନ ହେଉଛି କେନ୍ଦ୍ର ସ୍ଥାନ। ତତ୍ସଙ୍ଗେ ପଞ୍ଚମ ଏବଂ ନବମ ସ୍ଥାନ ହେଉଛି ତ୍ରିକୋଣ ସ୍ଥାନ। ନବମ ସ୍ଥାନକୁ ତ୍ରିତ୍ରିକୋଣ ସ୍ଥାନ ମଧ୍ୟ କୁହାଯାଏ। ଜନ୍ମଜାତକରେ କେନ୍ଦ୍ର କିମ୍ବା ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ ସ୍ଥାନରେ ବୃହସ୍ପତି ଶୁକ୍ର ଯଦି ଅବସ୍ଥାନ କରିଥାନ୍ତି, ତତ୍ସଙ୍ଗେ ଦ୍ୱାଦଶରେ ରବି ଏବଂ ଲଗ୍ନରେ ବୁଧ ଗ୍ରହ ଥିଲେ ଜନ୍ମଜାତକ ଶତାୟୁ ହୋଇଥାଏ। ବୃହସ୍ପତି ମଙ୍ଗଳ ଏକତ୍ର ଯଦି କୌଣସି ରାଶିରେ ଅବସ୍ଥାନ କରିଥାନ୍ତି କିମ୍ବା ମଙ୍ଗଳ ବୃହସ୍ପତି ଦୃଷ୍ଟି ସମ୍ପର୍କରେ ରହିଥାନ୍ତି, ସର୍ତ୍ତ କେବଳ ମାତ୍ର ଏତିକି, ବୃହସ୍ପତି କୌଣସି ତ୍ରିକ ସ୍ଥାନରେ ନଥିବେ, ମଙ୍ଗଳ ତ୍ରିକ ସ୍ଥାନରେ ଥିଲେ ମଧ୍ୟ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ମଙ୍ଗଳ ସହିତ ଯଦି ବୃହସ୍ପତିଙ୍କର ଦୃଷ୍ଟି ସମ୍ପର୍କ ରହିଥାଏ, ତାହେଲେ ଜନ୍ମଜାତକରେ ରିଷ୍ଟଭଙ୍ଗୀ ଯୋଗ ସଂଗଠିତ ହେବା ସହିତ ଜନ୍ମଜାତକ ବିଶ୍ୱାସ ପରମାୟୁ ପ୍ରାପ୍ତି କରିଥାଏ। ଜନ୍ମଜାତକରେ ଯଦି ଏହିପରି ଯୋଗ ସଂଗଠିତ ହୋଇଥାଏ, ତାହେଲେ ଜ୍ୟୋତିଷ ଶାସ୍ତ୍ର କହେ ଏହି ଯୋଗଟି ମାତା ପକ୍ଷ ମଧ୍ୟ ମଙ୍ଗଳକାରକ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। କାଳପୁରୁଷ ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କର୍ମକ୍ଷେତ୍ରରେ ଅଶାନ୍ତିର ବାତାବରଣ ରହିପାରେ। ବୈବାହିକ ଜୀବନ ବିଶେଷ ସୁଖଦାୟକ ନୁହେଁ। ଧନ ପ୍ରାପ୍ତିରେ ବିଳମ୍ବ ଯୋଗ ସଂଘଟିତ ହେବାର ସୂଚନାରୁ ଜଣାଯାଏ। ଆକସ୍ମିକ ଭାବେ ଦ୍ରବ୍ୟ କ୍ରୟର ସୂଚନା ଅଛି। ସରକାରୀ ବେସରକାରୀ କର୍ମ ତଥା ରାଜନୀତି କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ଶରୀର ବିଶେଷ ସୁଖଦାୟକ ନୁହେଁ। ଯାତ୍ରା ପାଇଁ ଦିନଟି ମଧ୍ୟମ ଫଳଦାୟକ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅନ୍ୟର ମାଧ୍ୟମରେ କର୍ମ ସମ୍ପାଦନ କରିବେ। ଦିନଟିରେ ଶୁଭ ରଙ୍ଗ ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 1। ଦୁର୍ଗା ନବାକ୍ଷର ମନ୍ତ୍ର ପଠନ କରନ୍ତୁ। ଦିନଟି ଅମୃତ ତୁଲ୍ୟ ହେବ। ବୃଷ ରାଶି। ବୃଷ ରାଶି ପାଇଁ ଦିନଟିରେ କର୍ମକ୍ଷେତ୍ରରେ ସୁଖ ସମ୍ମାନ ପ୍ରାପ୍ତିର ସୂଚନା ଅଛି। ବୈବାହିକ ଜୀବନ ସୁଦୃଢ଼ ରହିବ। ଧନ ପ୍ରାପ୍ତିରେ ବିଳମ୍ବ ଯୋଗ ସଂଘଟିତ ହେଲେ ମଧ୍ୟ ନିଶ୍ଚିତ ରୂପେ ଧନ ପ୍ରାପ୍ତିର ସୂଚନା ଅଛି। ସରକାରୀ ବେସରକାରୀ କର୍ମ ତଥା ରାଜନୀତି କ୍ଷେତ୍ରରେ ପରମ ଶାନ୍ତି ଅନୁଭବ କରିବେ। ସ୍ୱାସ୍ଥ୍ୟ ଶରୀର ଅତି ଉତ୍ତମ ରହିବା ସହିତ ଯାତ୍ରା ସମୟରେ ଶୁଭଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଆର୍ଥିକ ସହାୟତା ପାଇକି ଅତ୍ୟନ୍ତ ଖୁସି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ସିଦ୍ଧକୁଞ୍ଜିକା ମନ୍ତ୍ର ପଠନ କରନ୍ତୁ। ଦିନଟି ଅମୃତ ତୁଲ୍ୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କର୍ମକ୍ଷେତ୍ରରେ ଅତ୍ୟନ୍ତ ଖୁସି ଅନୁଭବ କରିବାର ସୂଚନାର ଜଣାଯାଏ। ବୈବାହିକ ଜୀବନ ସୁଖ ସମ୍ପନ୍ନ ରହିବ। ଦିନଟିରେ କର୍ତ୍ତବ୍ୟ ନିଷ୍ଠା ଗୁଣଟି ଅବଲମ୍ବନ କରିକି କାର୍ଯ୍ୟ ସିଦ୍ଧିର ସୂଚନା ନିଶ୍ଚିତ ରୂପେ ଲକ୍ଷ୍ୟ କରିବେ। ସରକାରୀ, ବେସରକାରୀ ଏବଂ ରାଜନୀତି କ୍ଷେତ୍ରରେ ଉଚ୍ଚ ପଦ ପ୍ରାପ୍ତି ହେବାର ସୂଚନାର ଜଣାଯାଏ। ସ୍ୱାସ୍ଥ୍ୟ ଶରୀର ଅତି ଉତ୍ତମ ରହିବା ସହିତ ଯାତ୍ରା ସମୟରେ ଶୁଭଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ କୃତିତ୍ୱ ଅର୍ଜନ କରିବେ। ଦିନଟିରେ ଶୁଭ ରଙ୍ଗ ହେଉଛି ଶ୍ୟାମଳ ବର୍ଣ୍ଣ ରଙ୍ଗ ଏବଂ ଶୁଭ ଅଙ୍କ 8। ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଅମୃତ ତୁଲ୍ୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବିଶେଷ ସୁଖଦାୟକ ନୁହେଁ। କର୍ମକ୍ଷେତ୍ରରେ ଆକସ୍ମିକ ଅଶାନ୍ତିର ବାତାବରଣ ଉତ୍ପନ୍ନ ହେବା ସହିତ ବୈବାହିକ ଜୀବନକୁ ନେଇକି ଅନୁତପ୍ତ ହୋଇପାରନ୍ତି। ପ୍ରେମ ସମ୍ପର୍କକୁ ନେଇକି ସତର୍କତା ଅବଲମ୍ବନ କରିବା ନିତାନ୍ତ ଆବଶ୍ୟକ। ଆକସ୍ମିକ ଧନପ୍ରାପ୍ତିର ସୂଚନା ଦିନଟିରେ ପରିଲକ୍ଷିତ ହୁଏ, କିନ୍ତୁ ଶତ୍ରୁଙ୍କ ମାଧ୍ୟମରେ ଧନପ୍ରାପ୍ତିରେ ବାଧକ ଯୋଗ ଦେଖାଯିବାର ସୂଚନାର ଜଣାଯାଏ। ସରକାରୀ, ବେସରକାରୀ କର୍ମକୁ ନେଇକି ତରତର ନିଷ୍ପତ୍ତି ନିଅନ୍ତୁ ନାହିଁ। ରାଜନୀତି କ୍ଷେତ୍ରରେ ନେଇକି ମନ ଭିତରେ ଉଦାସୀନତା ଭାବ ରହିପାରେ। ସ୍ୱାସ୍ଥ୍ୟ ଶରୀର ଅତି ଉତ୍ତମ ରହିବ। ଯାତ୍ରା ପାଇଁ ଦିନଟି ସୁଖଦ ନୁହେଁ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଆଶାତୀତ ଫଳପ୍ରାପ୍ତିରେ ବିଳମ୍ବ ଯୋଗ ଲକ୍ଷ୍ୟ କରିବେ। ଦିନଟିରେ ଶୁଭ ରଙ୍ଗ ଧବଳ ବର୍ଣ୍ଣ ରଙ୍ଗ, ଶୁଭଙ୍କର ଛୋଟ ଶିଶୁକନ୍ୟାଙ୍କୁ କିଛି ଖାଇବା ଦ୍ରବ୍ୟ ଦାନ କରନ୍ତୁ। ଦିନଟି ଅମୃତ ତୁଲ୍ୟ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କର୍ମକ୍ଷେତ୍ରରେ ଘାତ ପ୍ରତିଘାତ ଯୋଗ ସଂଘଟିତ ହୋଇପାରେ। ବୈବାହିକ ଜୀବନ ଆଦ୍ୟ ସୁଖଦାୟକ ନୁହେଁ। ପ୍ରେମ ସମ୍ପର୍କକୁ ନେଇକି ମତାନ୍ତର ଭାବ ଦେଖାଯିବ। ଧନ ପ୍ରାପ୍ତିରେ ବିଳମ୍ବ ଯୋଗ ସଂଘଟିତ ହେବ। ସରକାରୀ, ବେସରକାରୀ କର୍ମ ତଥା ରାଜନୀତି କ୍ଷେତ୍ରରେ ଅଶାନ୍ତିର ବାତାବରଣ ରହିପାରେ। ସ୍ୱାସ୍ଥ୍ୟ ଶରୀର ପ୍ରତି ଧ୍ୟାନ ଦେବା ସହିତ ପାରିବାରିକ ପରିବେଶ ଏବଂ ଦିନଚର୍ଯ୍ୟା ପ୍ରତି ଧ୍ୟାନ ରଖନ୍ତୁ। ଦିନଟିରେ ଦ୍ରବ୍ୟ ନଷ୍ଟର ସୂଚନା ଅଛି। ଯାତ୍ରା ପାଇଁ ଦିନଟି ଆଦ୍ୟ ଶୁଭଦାୟକ ନୁହେଁ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ କର୍ମ ବିମୁଖ ହେବେ। ଦିନଟିରେ ଶୁଭରଙ୍ଗ ରକ୍ତବର୍ଣ୍ଣ ରଙ୍ଗ, ଶୁଭଙ୍କ 2। କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ରାଧାକୃଷ୍ଣାୟ ନମୋ ଭଗବତୀ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଅମୃତ ତୁଲ୍ୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ର ଏବଂ କର୍ମମୟ ଜୀବନରେ ସାହାଯ୍ୟ ସହାନୁଭୂତି ପ୍ରାପ୍ତି ହେବ। ବୈବାହିକ ଜୀବନ ସୁଖଦ ରହିବା ସହିତ ଆର୍ଥିକ ସ୍ଥିତି ଅତି ଉତ୍ତମ ଅଟେ। ସରକାରୀ, ବେସରକାରୀ କର୍ମକୁ ନେଇକି ଉନ୍ନତିର ମାର୍ଗଦର୍ଶନ କରିବା ସହିତ ରାଜନୀତି କ୍ଷେତ୍ରରେ ପଦ ମର୍ଯ୍ୟାଦା ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଶରୀର ସୁଖଦ ଅଟେ। କୌଣସି ଦୀର୍ଘକାଳୀନ ରୋଗରେ ଯଦି ଗ୍ରସିତ ରହିଥାନ୍ତି, ତାହେଲେ ଦିନଟିରେ ରୋଗମୁକ୍ତିର ସୂଚନା ମଧ୍ୟ ଅଛି। ଯାତ୍ରା ପାଇଁ ଦିନଟି ଅମୃତ ତୁଲ୍ୟ ଅଟେ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସାହାଯ୍ୟ ସହାନୁଭୂତି ପ୍ରାପ୍ତି କରିବେ। ଦିନଟିରେ ଶୁଭରଙ୍ଗ ନୀଳବର୍ଣ୍ଣ ରଙ୍ଗ, ଶୁଭଙ୍କ 4। ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଅମୃତ ତୁଲ୍ୟ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଦ୍ରବ୍ୟ ନଷ୍ଟର ସୂଚନା ଅଛି। କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ। ବୈବାହିକ ଜୀବନକୁ ନେଇକି ମତଭେଦ ରହିପାରେ। ଧନ ପ୍ରାପ୍ତିରେ ମନ ଭିତରେ ଶଙ୍କା ଉପୁଜିବାର ସୂଚନାର ଜଣାଯାଏ। ସରକାରୀ, ବେସରକାରୀ ତଥା ରାଜନୀତି କ୍ଷେତ୍ରରେ ନୂତନ କର୍ମରେ ମତି ଧାବନ ହେବ। ସ୍ୱାସ୍ଥ୍ୟ ଶରୀର ମଧ୍ୟମରୁ ଉତ୍ତମ ରହିବା ସହିତ ଯାତ୍ରା ସମୟରେ ମଧ୍ୟମ ଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅନ୍ୟର ମାଧ୍ୟମରେ କର୍ମ ସମ୍ପାଦନ କରି ଅତ୍ୟନ୍ତ ଖୁସି ଅନୁଭବ କରିବେ। ଦିନଟିରେ ଶୁଭରଙ୍ଗ ଘୃତବର୍ଣ୍ଣ ରଙ୍ଗ, ଶୁଭଙ୍କର ଶିବ ପଞ୍ଚାକ୍ଷର ମନ୍ତ୍ର ପଠନ କରନ୍ତୁ। ଦିନଟି ଅମୃତ ତୁଲ୍ୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସନ୍ତାନ ଚିନ୍ତାର ସୂଚନା ଅଛି। କର୍ମକ୍ଷେତ୍ର ଏବଂ ବ୍ୟବସାୟରେ ନିରବ ଭାବେ କର୍ମ ସମ୍ପାଦନ ହେବ। ବୈବାହିକ ଜୀବନ ବିଶେଷ ସୁଖଦାୟକ ନୁହେଁ। ପ୍ରେମ ସମ୍ପର୍କକୁ ନେଇକି ମତଭେଦ ଦେଖାଯାଇପାରେ। ଆକସ୍ମିକ ଧନପ୍ରାପ୍ତିର ସୂଚନା ପରିଲକ୍ଷିତ ହୁଏ। ସରକାରୀ, ବେସରକାରୀ କର୍ମ ତଥା ରାଜନୀତି କ୍ଷେତ୍ରରେ ବାଧକ ଯୋଗ ସଂଘଟିତ ହେବ। ପରିବାର ମଧ୍ୟ ଯଦି ରୁଗ୍ଣ ବ୍ୟକ୍ତି ରହିଥାନ୍ତି, ତାହେଲେ ତାଙ୍କର ସ୍ୱାସ୍ଥ୍ୟ ଶରୀର ପ୍ରତି ଯତ୍ନଶୀଳ ରୁହନ୍ତୁ। ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରିବା ନିତାନ୍ତ ଆବଶ୍ୟକ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ବିରକ୍ତି ଭାବନା ପ୍ରକାଶ କରିବେ। ଦିନଟିରେ ଶୁଭରଙ୍ଗ କେଶରବର୍ଣ୍ଣ ରଙ୍ଗ, ଶୁଭଙ୍କ 6। ହନୁମାନ ଚାଳିଶା ପଠନ କରନ୍ତୁ। ଦିନଟି ଅମୃତ ତୁଲ୍ୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଶତ୍ରୁ ବୃଦ୍ଧିର ସୂଚନା ଅଛି। କର୍ମକ୍ଷେତ୍ରରେ ଅଶାନ୍ତିର ବାତାବରଣ ଉତ୍ପନ୍ନ ହେବା ସହିତ ବୈବାହିକ ଜୀବନ ତଥା ପରିବାର ମଧ୍ୟରେ କଳହର ବାତାବରଣ ରହିପାରେ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆର୍ଥିକ ସ୍ଥିତିକୁ ନେଇକି ବାଦ ବିବାଦ ଉତ୍ପନ୍ନ ହେବ। ସରକାରୀ, ବେସରକାରୀ କର୍ମ ଏବଂ ରାଜନୀତି କ୍ଷେତ୍ରରେ ଅନ୍ୟର ମାଧ୍ୟମରେ କର୍ମ ସମ୍ପାଦନ କରି ଅତ୍ୟନ୍ତ ଖୁସି ଅନୁଭବ କରିବେ। ସ୍ୱାସ୍ଥ୍ୟ ଶରୀର ଆଦ୍ୟ ଶୁଭଦାୟକ ନୁହେଁ। ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରିବା ନିତାନ୍ତ ଆବଶ୍ୟକ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ କର୍ମ ବିମୁଖ ହେବେ। ଦିନଟିରେ ଶୁଭରଙ୍ଗ ହଳଦୀ ବର୍ଣ୍ଣ ରଙ୍ଗ, ଶୁଭଙ୍କ 3। ଦେବୀ ମନ୍ଦିରରେ ଘୃତ ଦୀପ ଅର୍ପଣ କରନ୍ତୁ। ଦିନଟି ଅମୃତ ତୁଲ୍ୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ସାହାଯ୍ୟ ସହାନୁଭୂତି ପ୍ରାପ୍ତି କରିବାର ସୂଚନାର ଜଣାଯାଏ। ଜ୍ଞାତି ପରିବାର ବନ୍ଧୁବର୍ଗ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। କର୍ମକ୍ଷେତ୍ରରେ ଆକସ୍ମିକ ଧନ ପ୍ରାପ୍ତିର ସୂଚନା ଅଛି। ବୈବାହିକ ଜୀବନ ଏବଂ ପ୍ରେମ ସମ୍ପର୍କ ଅତି ଉତ୍ତମ ଅଟେ। ସରକାରୀ ବେସରକାରୀ କର୍ମ ଏବଂ ରାଜନୀତି କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିବେ। ସ୍ୱାସ୍ଥ୍ୟ ଶରୀର ସୁଖଦ ରହିବ। ଯାତ୍ରା ସମୟରେ ଅତ୍ୟନ୍ତ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ନୂତନ ମାର୍ଗଦର୍ଶନ କରିବେ। ଦିନଟିର ଶୁଭ ରଙ୍ଗ ସବୁଜ ବର୍ଣ୍ଣ ରଙ୍ଗ, ଶୁଭଙ୍କ 8। ଓଁ ନମୋ ଭଗବତେ ବାସୁଦେବାୟ ନମଃ, ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଅମୃତ ତୁଲ୍ୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅପବ୍ୟୟ ଖର୍ଚ୍ଚର ସୂଚନା ଅଛି। କର୍ମକ୍ଷେତ୍ରରେ ଦୀର୍ଘ ସମୟ ଆଶାତୀତ ଅବସ୍ଥାରେ ରହିପାରନ୍ତି। ବୈବାହିକ ଜୀବନକୁ ନେଇକି ଊଣା ଅଧିକ ଅଶାନ୍ତି ରହିପାରେ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆକସ୍ମିକ ଧନ ଲାଭର ସୂଚନା ଅଛି। ସରକାରୀ ବେସରକାରୀ କର୍ମ ଏବଂ ରାଜନୀତି କ୍ଷେତ୍ରରେ ଆଶାତୀତ ଫଳପ୍ରାପ୍ତିରେ ବିଳମ୍ବ ଯୋଗ ଦେଖାଯିବ। ସ୍ୱାସ୍ଥ୍ୟ ଶରୀର ବିଶେଷ ସୁଖଦାୟକ ନୁହେଁ। ଯାତ୍ରା ପାଇଁ ଦିନଟି ମଧ୍ୟମ ଫଳଦାୟକ। ବିଦ୍ୟାର୍ଥୀ ଏବଂ ମହିଳାମାନେ ଅନ୍ୟ ଉପରେ ନିର୍ଭରଶୀଳ ରହିବେ। ଦିନଟିର ଶୁଭ ରଙ୍ଗ ଚିତ୍ରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 1। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଦିନଟି ଅମୃତ ତୁଲ୍ୟ ହେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ଦୁର୍ବଳତା ମନୋଭାବ ରହିପାରେ। କର୍ମକ୍ଷେତ୍ର ଏବଂ ବ୍ୟବସାୟରେ ପ୍ରଶଂସାର ପାତ୍ର ହେବେ। ଦାମ୍ପତ୍ୟ ଏବଂ ପ୍ରେମ ସମ୍ପର୍କ ଅତି ଉତ୍ତମ ରହିବ। ସରକାରୀ ବେସରକାରୀ କର୍ମକୁ ନେଇକି କୃତିତ୍ୱ ଅର୍ଜନ କରିବା ସହିତ ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ। ଆକସ୍ମିକ ଧନ ଲାଭର ସୂଚନା ଅଛି। ସ୍ୱାସ୍ଥ୍ୟ ଶରୀର ଅତି ଉତ୍ତମ ଅଟେ। ସନ୍ତାନ ସନ୍ତତିଙ୍କ କାର୍ଯ୍ୟକଳାପକୁ ନେଇକି ଅତ୍ୟନ୍ତ ଖୁସି ଅନୁଭବ କରିବେ। ଯାତ୍ରା ପାଇଁ ଦିନଟି ମଧ୍ୟମ ଫଳଦାୟକ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ କୃତିତ୍ୱ ଅର୍ଜନ କରିବେ। ଦିନଟିର ଶୁଭ ରଙ୍ଗ ପିତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ଶିବ ମନ୍ଦିରରେ ପଞ୍ଚାମୃତ ଅର୍ପଣ କରନ୍ତୁ। ଦିନଟି ଅମୃତ ତୁଲ୍ୟ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ଏବଂ ଆଜିର ଦିବ୍ୟ ଚିନ୍ତନ। ଏବେ ଅନୁମତି ଦିଅନ୍ତୁ। ନୌମା ଭଗବତୀ ଶରଣ।